ସାଙ୍ଗମାନେ ମୋର ହାତ ତିଆରି ମାଛ ଭଜା ଯିଏ ବି ଖାଇଛି ନା ସିଏ ମୋର ନୁହେଁ ଏ ମାଛ ଭଜାର ଫ୍ୟାନ୍ ହେଇଯାଇଛି। ଆଉ ମୋତେ ସବୁବେଳେ ସମସ୍ତେ ପଚାରନ୍ତି ମାଛ ଭଜାର ରେସିପିଟା ଟିକେ ସେୟାର କରନା। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମାଛ ଭଜାର ରେସିପି। ମାଛ ଭଜା ପାଇଁ ମୋର ସୋରିଷ, ରସୁଣ, ଜିରା, ଶୁଖା ଲଙ୍କାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତାପରେ ଏଠି କିଛି ରସୁଣ, ଟମାଟର କଟା, ଧନିଆ ପତ୍ର କଟା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ସୋରିଷ ତେଲ ଦେଇକି ଭଲ ଭାବରେ ଆଗରୁ ଧୋଇକି ରଖିଥିବା ମାଛକୁ ସେଥିରେ ମୁଁ ମ୍ୟାରିନେସନ୍ କରିକି ରଖିଦେଇଥିଲି। ତାପରେ ମୁଁ ତାକୁ ଭାଜିବା ପାଇଁ ନେଇଥିଲି। ଯେହେତୁ ଆମର କିଚେନ୍ରେ ନନଭେଜ୍ ହୁଏନି ସେଥିପାଇଁ ମୁଁ ବାହାରେ ଭାଜିଥିଲି। ତାପରେ ତାୱାରେ ମୁଁ ସୋରିଷ ତେଲକୁ ଗରମ କରିନେଇଥିଲି ଆଉ ସୁନ୍ଦର ଭାବରେ ମାଛ ସବୁକୁ ସାଇଜ୍ କରିକି ରଖିଦେଇଥିଲି। ବାକି ଥିବା ମସଲାକୁ ମୁଁ ସେଇଥିରେ ଦେଇଥିଲି ଆଉ ତାକୁ ଏମିତି ଦେଖନ୍ତୁ ତା ଉପରେ ଟିକେ ମୁଁ ସୋରିଷ ତେଲ ବି ପକାଇ ଦେଇଥିଲି କାହିଁକିନା କଞ୍ଚା ସୋରିଷ ତେଲ ଦେଲେ ସେ ମାଛ ଭଜାର ବଢ଼ିଆ ବାସ୍ନା ଆସେ। ତାପରେ ମୁଁ ଟିକେ ମାଛ ହେଇ ଆସିଲା ବେଳେ ଧନିଆ ପତ୍ର କଟା, ଭୃସଙ୍ଗା ପତ୍ରକୁ ପକାଇକି ତାକୁ ଆଉ ଟିକେ ଭଲ ଭାବରେ ଏପଟ ସେପଟ କରିକି ଭାଜି ନେଇଥିଲି। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ତାପରେ ମୁଁ କଞ୍ଚା ଲଙ୍କା ପକାଇ ଦେଇଥିଲି। ଏତେ ବଢ଼ିଆ ବାସ୍ନା ହେଉଛି ଏଇଠି ବସି ମାନେ ଖାଇବା ପାଇଁ ବିଲେଇ ଏଇଠି ବସିଛି। ଏଇଠି ବଡ଼ ବିଲେଇ, ଦି ଗୁଡ଼ିଆ ବିଲେଇ। ସାଙ୍ଗମାନେ ଆପଣମାନେ ବି ଏଇ ରେସିପିଟିକୁ ଆପଣମାନଙ୍କ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଓଫ୍ ମୋତେ ତ ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ଚାଲିଲି ପଖାଳ ଭାତରେ ଆକୁ ଖାଇବା ପାଇଁ। ଟାଟା ବାଏ ବାଏ।